ସକାଳୁ ସକାଳୁ ଉଠିଲା ବେଳକୁ ମୋ ବାପା ପୁରା ବେକ ହେବ ମାଛ ଆଣିକି ଆସିଛନ୍ତି। ମୋତେ ତ ଭାଇ ସେ ମାଛକୁ ଦେଖିକି ଏତିକି ଆନନ୍ଦ ଲାଗିଲା ହିଁ ଭାଇ, ଆଉ କହନି। ସେଥିରେ ଗୋଟେ ଜଭରି ବଡ଼ ଭାକୁର ମାଛ, ତାପରକୁ ଶୁଙ୍ଗା ମାଛ। ଶୁଙ୍ଗା ମାଛ ତ ମୋତେ ଭାରି ଭାଇ ଭଲ ଲାଗେ। ସେଥିରେ ଯଦି ଆମ୍ବୁଲ ବେସର ପକା ଝୋଳଟା କରିଦେଲ, ଓ I କହୁଛ ତାର ସ୍ୱାଦ। ତାପରକୁ ଚୁନା ମାଛ। ଚୁନା ମାଛ ତ ମୋ ବାପା ପୁରା ଜଣେ 2-3 କିଲୋ ହେବ ଆଣିଥିଲେ। ତାପରକୁ ମୋ ବୋଉ ବସିକି କାଟିଲା। କାଟିଲେ କ'ଣ ହେବ, ସେ ମୁଣ୍ଡଟି ଭାରି ପରିଶ୍ରମରେ ଛିଡ଼ିଛି। ପନିକିରେ ପରା ଦାଢ଼ ନାହିଁ। ମାସେ ହେଲା ଯେହେତୁ ଆଇଁଷଟା ଖିଆ ହେଇନି। ଏ ବୋଉ, ଜଭରି ବଡ଼ ମଞ୍ଜିଟା ବେ, କ'ଣ କରିବା? ପନିକିରେ ଯୋଉଠି ଦାଢ଼ ନାହିଁ, ଆଉ କ'ଣ କରିବି? ତାକୁ ନେଇଗଲି, ତାକୁ ଏପଟ ସେପଟ କରି ଘୋରି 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 ଘୋରି, ଏପଟ ଘଷି ଘଷି ଘଷି, ତାକୁ ଘଷି ତାପରକୁ ଆଣିକି ମୋ ବୋଉକୁ ଦେଲି। ମୋ ବୋଉ ପୁରା କର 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 କରିକି ସବୁ କାଟିଲା। ତାପରକୁ ପନିକିର ସବୁ ଦାଢ଼ ଯୋଉ ଖୁଣୁ ହେଇଗଲା, ପୁରା ଜଭରି ଜୋରରେ କଟିଲା। ଆଉ ତାପରକୁ ଶୁଙ୍ଗା ମାଛଟା ମୋ ବୋଉ କାଟିଦେଲା। ତାପରକୁ ଚୁନା ମାଛ ଆକାରରେ ଆସିଛି 2-3 କିଲୋକୁ। କାଟି କାଟି ତ ବାଛାବୁଛି କରିବାଟା ଚୁନା ମାଛର ଭାରି ପରିଶ୍ରମ। ଦି ପଟୁ ଦିଆଡ଼ୁ ବସିଗଲୁ, ଆଉ ତାକୁ ବସିକି କାଟିକି ଛଡ଼େଇକି ତାକୁ ସଫା କରିକି ଲୁଣ ହଳଦୀ ତ ପକେଇ ଦେଇକି ତ ଚୁଲିରେ ତାୱାଟାକୁ ବସେଇକି ତେଲ ଟିକେ ପକେଇକି ମାଛଟାକୁ ଭଲିକି ଗୋଳେଇ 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 ଗୋଳେଇ, ତାକୁ ଭଲକି ଗୋଳେଇକି ତାୱାରେ ପକେଇଲି। ଆଉ ଇଏ ତାର ସେ ଭାଇ କଡ଼କାଡ଼ କଡ଼କାଡ଼ ହେଇକି ଭାଜିଲା। ଏଇ ରବି ଶଳା, ଲାଗିଗଲା ବେ, ଲାଗିଗଲା। କ'ଣ କରିବ? ଟିକେ ଭାଇ କୁଆଡ଼େ ଅନେଇ ଦେଲା ବେଳକୁ ସେ ସିଆଡ଼େ ଲାଗିଗଲାଣି। ଆଉ କ'ଣ କରିବା? ତେଲ ଟିକେ ପକା। ହେଇଛି ଯେ ଚଳିବ ଚଳିବ, ଚଳଣି ପୋଡ଼ା ଟିକେ ପୋଡ଼ିଛି, ଅତିରିକ୍ତ ପୋଡ଼ିନି ବ, ଚାଲିବ। ତାପରକୁ ଆଉ ଥରେ ମାଛ ଟିକେ ପକେଇକି ତାକୁ ଭାଜିକି ପୋଡ଼ ପୋଡ଼ା କରିକି ପୁରା ଭାଜିକି ତାକୁ ଠୁଆଟା ହେଲା। ସବୁ ଭଜା ହେଇକି ଥାଳିରେ ଥୁଆ ହେଇକି ତାପରେ କ'ଣ ହେଲା ନା ଭାଇ, କ'ଣ କରିବା, ମୋ ବାପା ଆସିଲେ। ବାପାଙ୍କ ପାଇଁ ଟିକେ ପଖାଳ ଭାତଟା ବଢ଼ାଟା ହେଲା। ବାପାଙ୍କୁ ମୋର ପଖାଳକୁ ମାଛ ଭଜା ଭାରି ସ୍ୱାଦ ଲାଗେ। ସମସ୍ତିଙ୍କି ତ ଭାଇ ଆଇଁଷ ମାଛକୁ ପଖାଳ କାହିଁ କହୁଛ, ଯିଏ ଖାଇଛି ଭାଇ ଜାଣିଛି। ସେଠୁ ମୋ ବାପାଙ୍କ ପାଇଁ ବାଢ଼ି ଦେଇକି ମୋର ମୁଁ ଗଲି ପୁଣି ସେ ଭାକୁର ମାଛଟାକୁ ପୁଣି ଭାଜିବାକୁ। ଭାଜିଲି। ମାଉସୀ ଆମର କ'ଣ କରିଛି ନା, ସେ ଯୋଉ ଶୁଙ୍ଗା ମାଛଟାକୁ ଗ୍ୟାସରେ ଭାଜି ଦେଇଛି। ଆଉ ଖରା ତ ଯୋଉ ହଉଛି ରେ ପ୍ରଭୁ, କାହିଁ କହୁଛ। ମୁଁ କହିଲି, ହଁ ହଉ ଦେ ଛାଡ଼, ଯଦି ଶୁଙ୍ଗା ମାଛଟାକୁ ତୁ ଭାଜିଛୁ, ମୁଁ ଯାଉଛି ଆଉ ଭାକୁର ମାଛଟାକୁ ଚୁଲିରେ ଭାଜିବି। ଖରାର ଟିକେ ଆନନ୍ଦ ନବା ଭାଜିକି। କାହିଁ ଆଉ ଘରେ ଭାଜିବା ବସିକି? ବାହାରେ ରହିଲେ ସିନା ମଜା ଲାଗିବ ଖରାକୁ। ତାପରେ କ'ଣ କଲି, ଭାଜି ଦେଇକି କଡ଼େଇଟାକୁ ବସେଇ ଦେଲି। ବସେଇକି ତେଲ ପକେଇ ତାପରକୁ ତା ଭିତରେ ଟିକେ ସୋରିଷ ଫୁଟେଇ ଦେଇକି ତ ତାପରେ ତ କ'ଣ କଲି ନା, ସେ ଯୋଉ ବେସରଟାକୁ ଆଟିଥିଲି ତା ଭିତରେ ପକେଇଲି। ଆଉ ତାର ସେ ଫୁଟିଲା, ଫୁଟି ଫୁଟି ତାପରକୁ ଯୋଉ ଖୁଣୁ ଟିକେ ପାଣି ମରିଗଲା ଖୁଣୁ ସେଥିରେ ହଳଦୀ ପକେଇ ତାପରକୁ ଲଙ୍କାଟା ଆମର କ'ଣ ହେଇଛି ନା, ଭଉଣୀ ଆମର ବେସରଟା ବାଟିଲା ବେଳେ ଲଙ୍କା ଗୋଟା ଶୁଖିଲା ଲଙ୍କା ବାଟିଥିଲେ। ଯେହେତୁ ବାଟିଥିଲେ, ସେହେତୁ ଲଙ୍କା ପକେଇଲେ ଯେହେତୁ ପାଟି ଜଳିବ, ସେଥିଲାଗି ଆଉ ଲଙ୍କା ଗୁଣ୍ଡ ନ ପକାଇ ସେଥିରେ ଖାଲି ହଳଦୀ ଲୁଣ ହିଁ ପଡ଼ିଲା। ତାପରେ ଟମାଟୋ ପକେଇକି ପାଣିଟାକୁ ଢାଳିଦେଲି। ଆଉ ପାଣିଟାକୁ ଢାଳିକି ତାର ସିଏ ଟିକେ ଫୁଟିଲା ପରେ ତାକୁ ଭଲକି ଘାଣ୍ଟା ଘୁଣ୍ଟି କରିକି ସେଥିରେ ଟିକେ ଆମ୍ବୁଲ ପକେଇଦେଲି। ବେସରକୁ ତ ଆମ୍ବୁଲ, ଆহ, ପୁରା ଚସ୍କା। ତାପରେ ମାଛ ସବୁ ପକେଇକି ତାର ସେ ଫୁଟିଲା ଭଲିକି। ସବୁତକ ମାଛ ପକେଇକି ଫୁଟେଇ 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 ଫୁଟି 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 ଫୁଟିଗଲା ଖୁଣୁ ଢାଙ୍କୁଣୀ ଗୋଳେଇ ଦେଲି ଭଲିକି। ଯୋଉ ଖୁଣୁ ଢାଙ୍କୁଣୀ କାଢ଼ିଦେଲା ବେଳକୁ ସେ ଆହୁରି ଫୁଟୁଛି। ଆহ, ମାଛ ଝୋଳକୁ ଦେଖ, ସେ ମୁଣ୍ଡକୁ ତ ଖାଲି ଚୁଚୁମିକି ଆମ୍ବୁଲକୁ ହାପୁଡ଼ିକି ଝୋଳକୁ ଭଲିକି ହାପୁଡ଼ିକି ଖାଇବ ଗରମ ଭାତକୁ ବେସର ମାଛ ଝୋଳ। ଓଃ, କାହିଁ କହୁଛ, ପୁରା ଚସ୍କା। ଆহ, ତାପରେ ତ ଓହ୍ଲେଇ ଦେଇକି ଆମେ ଚାଲିଲୁ ଖାଇବାକୁ ଆଉ।